ଗୋଟିଏ ଘଞ୍ଚ ଜଙ୍ଗଲ ଦେଇ ବହି ଯାଇଥାଏ ସରୁ ନଈଟିଏ। ସେଇ ନଈରେ ଅନେକ କଇଁଛ ଥାନ୍ତି, ଆଉ କଇଁଛମାନଙ୍କର ଗୋଟିଏ ଦଳପତି ଥାଏ। ସେ ଆକାରରେ ଅନ୍ୟ କଇଁଛମାନଙ୍କ ତୁଳନାରେ ବହୁତ ବଡ଼। କଇଁଛମାନେ ନିଜର ସୁରକ୍ଷା ପାଇଁ ସବୁବେଳେ ମିଳିମିଶି ଏକାଠି ରୁହନ୍ତି। ଥରେ ନଈ ପଠାରେ ସେମାନଙ୍କର ଗୋଟିଏ ସଭା ବସିଥାଏ। ସେଦିନ ନଈର ସମସ୍ତ କଇଁଛ ସେଇ ଗୋଟିଏ ଜାଗାରେ ଠୁଳ ହେଇଥାନ୍ତି। ସଭା ସରିବା ସରିବା ହେଉଥାଏ, ହଠାତ୍ କୋଉଠୁ କେଜାଣି ଜାଲିଆଟିଏ ଛକି ଛକି ଆସି ସେମାନଙ୍କ ଉପରକୁ ଖେପା ଜାଲଟିଏ ପକେଇଦେଲା। କଇଁଛମାନେ ତ ସହଜରେ ଭାରି ଧୀର ସ୍ଥିର। ସେମାନେ କିଛି ଭାବିବା ଆଗରୁ ସମସ୍ତେ ସେ ଜାଲରେ ଫସିଗଲେ। ବିଚରା କଇଁଛମାନେ ଜାଲରେ ପଡ଼ି ଛଟପଟ ହେବାକୁ ଲାଗିଲେ। ହେଲେ ସେ ଜାଲରୁ ମୁକୁଳିବା ଏତେ ସହଜ ନଥିଲା। ଏପଟେ ଜାଲିଆ ଏତେ ଗୁଡ଼େ କଇଁଛ ପାଇ ଭାରି ଖୁସି ହେଇଗଲା। ହେଲେ ଦୁଇ ଚାରିଟା ହେଇଥିଲେ ସିନା ସେ ମାଛ ମୁଣି କି ଗାମୁଛାରେ ବାନ୍ଧି ନେଇଥାନ୍ତା, ଏତେ ଗୁଡ଼ିଏ କଇଁଛକୁ ସେ ନବ କେମିତି? ତେଣୁ ସେ ଜାଲ ଭିତରୁ କଇଁଛମାନଙ୍କୁ ଗୋଟି ଗୋଟି କରି ଆଣି କୂଳରେ ଓଲଟାଇ ରଖିଦେଲା। ତାକୁ ଭଲ ଭାବରେ ଜଣାଥିଲା କି କଇଁଛମାନଙ୍କୁ ଓଲଟାଇ ରଖିଦେଲେ ସେମାନେ ଅଳିଚଳି ପାରନ୍ତି ନାହିଁ। ତାପରେ ସେ ଚିନ୍ତା କଲା, ଗାଁକୁ ଯାଇ କିଛି ଅଖା ଓ ବଳଦ ଗାଡ଼ିଟିଏ ଆଣିବ, ସେଥିରେ କଇଁଛମାନଙ୍କୁ ଲଦି ଏକାଥରେ ହାଟକୁ ନେଇଯିବ। ତେଣୁ ସେ କଇଁଛମାନଙ୍କୁ ସେଇଠି ଛାଡ଼ି ବଳଦ ଗାଡ଼ି ପାଇଁ ଗାଁକୁ ଚାଲିଗଲା। ଏପଟେ କଇଁଛମାନେ ସେମିତି ଓଲଟି ପଡ଼ିଥାନ୍ତି। ଖାଲି ଶୂନ୍ୟରେ ଗୋଡ଼ ହାତ ହଲେଇବା ଛଡ଼ା ସେମାନଙ୍କ ପାଖରେ କିଛି ଉପାୟ ନଥାଏ। ଠିକ୍ ସେଇ ସମୟରେ ନଦୀ ପାଖକୁ ପାଣି ପିଇବାକୁ ଗୋଟିଏ ହରିଣଟିଏ ଆସିଲା। ହରିଣଟିକୁ ଦେଖି କଇଁଛମାନଙ୍କ ଦେହରେ ଟିକେ ସାହସ ପଶିଲା। ପିଠି ତଳକୁ କରି ପଡ଼ି ରହିଥିବା କଇଁଛମାନଙ୍କର ଦଳପତି କହିଲା, ହରିଣ ଭାଇ, ଆମକୁ ଟିକେ ବଞ୍ଚାଅ। ଆରେ ରେ ରେ ରେ, ଏ ତମର ଏ ଅବସ୍ଥା କିଏ କଲା? କ'ଣ କହିବି ଭାଇ, ଆମେ ଗୋଟେ ଜାଲିଆ ହାତରେ ପଡ଼ି ମରଣକୁ ଅନେଇକି ବଇଛୁ। ତମେ ଖାଲି ଟିକିଏ ଓଲଟେଇ ଦିଅ, ଆମେ ଚାଲି ପଳେଇ ଯିବୁ। ହରିଣ ଥିଲା ଭାରି ଦୟାଳୁ। ସେ ସାଙ୍ଗେ ସାଙ୍ଗେ ସବୁ କଇଁଛମାନଙ୍କୁ ଗୋଟି ଗୋଟି କରି ଓଲଟାଇ ଦେଲା। ଯେମିତି ଓଲଟାଇ ଦେଇଛି, କଇଁଛମାନେ ଡକଡକ ହେଇ ଜୀବନ ବିକଳରେ ନଦୀ ଭିତରକୁ ଚାଲିଗଲେ। ନିଶ୍ଚିନ୍ତ ମୃତ୍ୟୁ ମୁହଁରୁ ବଞ୍ଚିଥିବାରୁ କଇଁଛମାନଙ୍କର ଦଳପତି ହରିଣକୁ ବହୁତ ଧନ୍ୟବାଦ ଦେଲା ଏବଂ କଥା ଦେଲା, ତମର ଯଦି କେବେ ଅସୁବିଧା ପଡ଼େ ତେବେ ଆମକୁ କହିବ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତମକୁ ନିଶ୍ଚୟ ସାହାଯ୍ୟ କରିବୁ। ଏତକ କହି ନିଜ ନିଜ ବାଟରେ ଚାଲିଗଲେ। କିଛି ସମୟ ପରେ ବିଚରା ଜାଲିଆ ସେଠି ଆସି ପହଞ୍ଚିଲା। ଦେଖିଲା ଗୋଟିଏ ବି କଇଁଛ ନାହାନ୍ତି। ଶେଷରେ ସେ ନିରାଶ ହେଇ ପୁଣି ଘରକୁ ଫେରିଗଲା। ପରଦିନ ସକାଳ, ହରିଣ ମନ ଖୁସିରେ ଗୀତ ଗାଇ ଗାଇ ଚାଲିଥାଏ। ଯୋଉଠି ଛନଛନିଆ କଅଁଳିଆ ପତ୍ର ଦେଖୁଥାଏ, ସେଥିରୁ ଗୋଟିଏ ଗୋଟିଏ ପାଟିରେ ପକଉଥାଏ। ହଠାତ୍ ଗୋଟିଏ ବୁଦାମୂଳରୁ ଖସଖସ ଶବ୍ଦ ହେଲା। ସେ ଚମକିଗଲା। ଚାହିଁବାକୁ ସାହସ ନଥାଏ, ତଥାପି ଚାହିଁ ଦେଖିଲା ଗୋଟିଏ ମହାବଳ ବାଘ। ଏଥର ହରିଣର ସବୁ ଖୁସି ପାଣି ଫାଟିଗଲା। କ'ଣ ଭାବୁଛୁ, ମୋ କବଳରୁ ତୁ ଖସି ଚାଲିଯିବୁ? ସେ ବୃଥା ଚିନ୍ତା କର ନା। ଭଲରେ ଭଲରେ ମୋ ପାଖକୁ ଆ, ମୁଁ ମୋ ନିତ୍ୟକର୍ମ ସାରେ, ତାପରେ ତୋ ଚିନ୍ତା କରିବି। ସେତେବେଳେ ଯାଏ ତତେ ଜିଇଁବାକୁ ସମୟ ଦେଇପାରିବି। ଆଉ ଯଦି ତୁ ଚାଲାଖି କରୁ, ତାହେଲେ ଏଇନେ ତତେ ତଡ଼ପେଇ ତଡ଼ପେଇ ମାରି ଖାଇବି, ତାପରେ ପଛେ ଦାନ୍ତ ପତର ଘଷିବି। ବିଚରା ହରିଣଟି ମରଣକୁ କେବେ ଏତେ ପାଖରୁ ଦେଖିନଥିଲା। ତାକୁ କିଛି ବୁଦ୍ଧିବାଟ ଦିଶିଲାନି। ସେ ଚିନ୍ତା କଲା, ବାଘକୁ ତ ବଳରେ ପାରିହବନି, ଏତେ ପାଖରୁ ଦୌଡ଼ି ତାକୁ ଚକମା ଦେଇ ହେବନି। ଆତ୍ମସମର୍ପଣ କରିବା ଅପେକ୍ଷା କୌଶଳଟିଏ କରିବି। ମନେ ମନେ ବୁଦ୍ଧିଟିଏ ପାଞ୍ଚି ବାଘକୁ କହିଲା, ମହାରାଜ, ମୁଁ ଆପଣଙ୍କ ଠାରୁ କୋଉ କଥାରେ ଅଧିକା ଯେ ଆପଣଙ୍କ ସହ ଲଢ଼େଇ କରିବି କି ଚାଲାକି କରିବି? ଆଜି ନହେଲେ କାଲି ଆମ ଜୀବନ ତ ଆପଣଙ୍କ ମୁହଁରେ। ହେଲେ ମରିବା ଆଗରୁ ମୋର ଗୋଟିଏ ଛୋଟିଆ ଇଚ୍ଛା ପୂରଣ କରିଦିଅନ୍ତୁ। ହଉ, କ'ଣ ଚାହୁଁଛୁ କହ। ମହାରାଜ, ମୁଁ ସକାଳୁ ଟୋପେ ବି ପାଣି ପିଇନି, ଆଉ ଆପଣଙ୍କୁ ଦେଖି ମୋର ସବୁ ରକ୍ତ ଶୁଖିଗଲାଣି। ଯଦି ପାଣି ମୁନ୍ଦିଏ ପିଇ ଦିଅନ୍ତି ତାହେଲେ ସତେଜ ହେଇଯାଆନ୍ତି, ଆଉ ତାପରେ ଆପଣ ମୋତେ ଖାଆନ୍ତେ। ହଁ, ତୁ ଠିକ୍ କହିଛୁ। ହଉ ଚାଲ, ନଈ ପାଖକୁ ଯିବା। ସେଇଠି ତୁ ପାଣି ପିଇବୁ ଆଉ ମୁଁ ମୋ ନିତ୍ୟକର୍ମ ସାରି ତତେ ସେଇଠି ଖାଇବି। ଚାଲ। ତାପରେ ବାଘ ଆଉ ହରିଣ ମିଶି ନଈ କୂଳକୁ ଚାଲିଲେ। ସେତେବେଳକୁ ନଈ କୂଳରେ ଦଳପତି କଇଁଛ ଖରା ପଇଁ ହେଉଥାଏ। ହଠାତ୍ ହରିଣ ଓ ତା ପଛରେ ମହାବଳ ବାଘକୁ ଦେଖି କଇଁଛ ସବୁ କଥା ବୁଝିଗଲା। ସେ ସାଙ୍ଗେ ସାଙ୍ଗେ ଟିକିଏ ପାଣିକୁ ପଶିଗଲା। ବାଘ ଟିକିଏ ଦୂରରେ କୂଳରେ ଠିଆ ହେଇଥାଏ। ହରିଣ ପାଣି ପାଖକୁ ଆସିଲା। ପାଣି ପିଇବା ବାହାନାରେ କଇଁଛକୁ ଚୁପି ଚୁପି କହିଲା, କଇଁଛ ଭାଇ, ଆଜି ମୋର ଶେଷ ଦିନ। ତମ ଭରସାରେ ମୁଁ ପାଣି ପିଇବା ବାହାନା କରି ଏଠିକି ଆସିଛି। ତମେ କିଛି କରିପାରିବ ତ କର, ନହେଲେ ମୁଁ ଆଜି ମଲି। ତମେ ଆଦୌ ଚିନ୍ତା କରନି, ବାସ୍ ପାଣି ପିଇବା ବାହାନାରେ ମୋ ଉପରେ ଚୁପ୍ କି ଠିଆ ହେଇଯାଅ, ତାପରେ ଦେଖ କ'ଣ ହଉଛି। ହଉ ହଉ, ହେଲେ ତମେ ସମ୍ଭାଳି ପାରିବ ତ? ଆରେ ତମେ ଠିଆ ହଉନ, ଏ ପିଠି ମୋର ଲୁହାଠୁ ଟାଣ। ହଉ ଠିକ ଅଛି, ଦେଖିକି। ମୋର କିଛି ହବନି। ହଉ, ଦେଖାଯାଉ କ'ଣ ହଉଛି। ତାପରେ ହରିଣ କଇଁଛ ପିଠିରେ ଠିଆ ହେଇଗଲା ଆଉ ମିଛରେ ପାଣି ପିଇବା ବାହାନା କରି ପାଣିରେ ମୁହଁ ବୁଡ଼େଇ ରଖିଲା। ଧୀରେ ଧୀରେ କଇଁଛ ନଦୀ ଭିତରକୁ ଚାଲିଲା। ବାଘ କଇଁଛକୁ ଆଦୌ ଦେଖିନଥିଲା କି ଦେଖି ପାରୁନଥିଲା। ହଠାତ୍ ବାଘର ନଜର ପଡ଼ିଲା ବେଳକୁ ହରିଣ ପାଣି ଭିତରେ ଠିଆ ହେଇଛି ଆଉ କୂଳଠାରୁ ଦୂରକୁ ଦୂରକୁ ଆପେ ଆପେ ଚାଲି ଯାଉଛି। ସେତେବେଳକୁ ହରିଣ ବାଘର ଆୟତ୍ତ ବାହାରେ ହେଇସାରିଲାଣି। ବିଚରା ବାଘକୁ ପହଁରା ଜଣା ନଥିଲା। ବାଘ ସେମିତି ଆଖି ତରାଟି ଚାହିଁବା ଛଡ଼ା ତା ପାଖରେ ଆଉ କିଛି ବାଟ ନଥିଲା। ତାପରେ କଇଁଛ ଆଉ ହରିଣ ନଦୀର ଏ କୂଳରେ ଆସି ପହଞ୍ଚିଗଲେ, ଯୋଉଠି ତିଳେ ମାତ୍ର ବାଘର ଭୟ ନଥିଲା।